ନମସ୍କାର। ଆଜି କ'ଣ ପାଇଁ ଏତେ ସାରା ଆଇଟମ୍? ସାଙ୍ଗମାନେ, ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟିଏ ଏପଟ ସେପଟ ମିନି ବ୍ଲଗ୍ ଡେ 15କୁ। ସକାଳୁ ସକାଳୁ ବାବୁ ଆମର କହିକି ଗଲେ, ଆଜି ଶୁଦ୍ଧ ନିରାମିଷ ଖାଇଦେବୁ, ଆଉ କିଛି ଆଜି ଆବଶ୍ୟକ ନାହିଁ। ତ ମୁଁ ତ ମୋର ଥିଲା ସଣ୍ଡେ, ମୁଁ ତ ନିରାମିଷ ଖାଇବି ସଣ୍ଡେରେ ଅବଭିୟସଲି। ସେଥିପାଇଁ ମୁଁ ମୋର ଭେଣ୍ଡି ସହିତ ଆଳୁ ଆଉ ବାପାଙ୍କ ପସନ୍ଦରେ ପଣସ ମଞ୍ଜି ପକେଇକି ଝୋଳ କରିଦେଇଥିଲି ବଢ଼ିଆ ସେ। କିନ୍ତୁ ବାବୁ ଆମର କ'ଣ ମାଇଣ୍ଡରେ ପଶିଛି, ପଛରେ ପୁଣି ମାଛ ସହିତ ଚିଙ୍ଗୁଡ଼ି ଦେଇ। ଯେହେତୁ ବର୍ତ୍ତମାନ ପାଇଁ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ତ ବାବୁଙ୍କୁ ଆଉ ଫୋନ୍ କରିକି ବହେ କିଛି କହିପାରିଲିନି। ତ ସାଙ୍ଗେ ସାଙ୍ଗେ ନେଇକି ଯାଇକି ମାଛକୁ ଭାଜି ପକେଇଲି ଆଉ ଚିଙ୍ଗୁଡ଼ିକୁ ଷ୍ଟୋର କରିକି ଫ୍ରିଜରେ ରଖି। ଆଗରୁ ମାଛ ଭାଜିଲେ ମାଛର ଛିଟକା ପଡ଼ିକି ହାତ ଫାତ ଫୋଟକା ହେଇଯାଏ, କିନ୍ତୁ ମୁଁ ଏବେ ବହୁତ ସ୍ମାର୍ଟ ହେଇଗଲିଣି ନା, ସେଇଥିପାଇଁ ଖଣ୍ଡେ ବାଟ ଦୂରରୁ ବସିକି ମାଛ ଭାଜୁଛି। क्या बात है सर! ଆପଣମାନେ ମାଛ ଭାଜି ଶିଖିଛନ୍ତି କି ନାହିଁ? ଯଦି ଶିଖିନାହାନ୍ତି, ତାହେଲେ ଶିଖୁଆ ଉପରେ ଶିଖିନେବେ। ହଉ ଚାଲନ୍ତୁ, କାଲିର ଗୋଟେ ଅନୁଭୂତି ସେୟାର କରିବି। କାଲି ମୋ ଫ୍ରେଣ୍ଡ ଫୋନ୍ କଲା, ଅତି କ୍ଲୋଜ୍ ଫ୍ରେଣ୍ଡ। ସେ ଫୋନ୍ କଲା, "ହ୍ୟାଲୋ, ତୁ ତ ଭିଡ଼ିଓ ବହୁତ ବଢ଼ିଆ କରୁଛୁ, ଏଡିଟିଂ କେମିତି କରୁଛୁ? ଆଉ ତୋ ଭିଡ଼ିଓ ବହୁତ ଭଲ ଲାଗୁଛି।" ହଉ, ମତେ ଫୋନ୍ କରିକି କହିଲୁ ବଢ଼ିଆ ଲାଗୁଛି, ତାହେଲେ ମତେ ଲାଇକ୍ଟା ଆଉ ସେଇ ଯୋଉ କମେଣ୍ଟ ସେକ୍ସନରେ କାହିଁ ଲେଖିଦେଲୁନି କି ବହୁତ ବଢ଼ିଆ ଭିଡ଼ିଓ କରୁଛୁ? ମୁଁ ତ ଏଇ କଥାଟା ପରେ ମନେ ପଡ଼ିଲା। ଏଇ ଭିଡ଼ିଓଟା ସେ ଯଦି ଦେଖୁଥିବ, ନିଶ୍ଚୟ ସେ କମେଣ୍ଟରେ ଲେଖିବ କିଛି ନା କିଛି। ଯଦି ଲାଇକ୍ ନ ଦବୁ ଆଉ କମେଣ୍ଟରେ କିଛି ନ ଲେଖିବୁ, ତ ଆତ୍ମାକୁ ବହୁତ ବାଧିବ ଲୋ। गजब बेइज्जती है। ହଉ ଛାଡ଼ନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ଟେ ଦେବେ, କମେଣ୍ଟଟେ ଦେବେ ଆଉ ଫଲୋ ନିଶ୍ଚୟ କରିବେ। ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ ନିଶ୍ଚୟ କରିବେ। ମୋର ମାଛ ଭଜା ସରିଲା, ମୁଁ ଚାଲିଲି ଖାଇବାକୁ। ଆପଣମାନେ ବି ଯାଆନ୍ତୁ, ଖାଇନେବେ ଆଉ ନିଜ ନିଜ କାମ କରିନେବେ। ନହେଲେ ଭିଡ଼ିଓ ଦେଖିଲେ କିଏ କାହାକୁ କଣ ଦବ ବା, ଖାଲି ଟାଇମ ୱେଷ୍ଟ। ରୁହନ୍ତୁ, କହିଲି ବୋଲି ପଳେଇ ଯାଉଛନ୍ତି ନା କଣ? ମୋ ଭିଡ଼ିଓଟା ଦେଖିକି ଶେଷ କରି ଯିବେ ନା। No, no, no.